ଗେଟ୍ଟା ଆମର ହେଉଛେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଗେଟ୍। ଆସ ଆମେ ବୁଲିଯିମା ଆମ ଜେଏମ୍ ୟୁନିଭର୍ସିଟି ଭିତରକେ। ଏଟା ତାର ହେଉଛି ଫିଲ୍ଡ, ନୂଆ କନଷ୍ଟ୍ରକ୍ସନ୍ ହେଇଛେ, ଘାସ ମାସ ସବୁ ଲାଗିଛେ, ନୂଆ ନୂଆ ବନିଛେ ଫିଲ୍ଡଟା। ସେଇଟା ହେଉଛି ନୂଆ ଇନଭେଷ୍ଟିଭ ୟୁନିଟ୍, ସବୁ ଅଫିସ୍ ପତ୍ର ସବୁ ହେବା, ତାପରେ ଭଲସେ ବନା ହେଇଛେ। ଯେନ୍ ସାମ୍ନା ସାମ୍ନି ଦିଶେ ଏଟା ଯେ ପିଜି ହଷ୍ଟେଲ, ଫଟୋଟାକୁ ସ୍ମୃତି ହିସାବରେ ରଖବା ଲାଗି ସେମାନେ ଫଟୋ ଉଠୁଛନ୍। ଏଇଟା ହେଉଛି ଆମ ନୂଆ ଆଇଡେଣ୍ଟିଟି ୟୁନିଟ୍। ବହୁତ ବଢ଼ିଆ ଭାବେ ବନା ହେଇଛି, ରାଉଣ୍ଡଟି ଯେଉଁ ମାରିଦେମା ୟୁନିଭର୍ସିଟି ୟୁନିଟ୍ର, ବାହାରେ ବାହାରେ ମାରମା, ଭିତରକେ ତେଲ ଆଉ ନାଇଁ ସେ ହାନି। ଦେଖ ସବୁ ଲାଗିଛି, ଏଇଟା ଅଟୋମେଟିକ୍ ଗେଟ୍ ଲାଗିଛି। ଏଇଟା ଏଇଟା ସବୁ ଏ ଜି ହଷ୍ଟେଲର ପିଲାମାନେ ହସୁଛନ୍ ଦେଖିକରି, ବୁଲା ବୁଲୁଛେ ବୋଲିକରି। ସାମ୍ନାରେ ଗଙ୍ଗାଧର ମେହେରଙ୍କ ମୂର୍ତ୍ତି ସ୍ଥାପିତ ହେଇଛି, ଯାହା ନାଁରେ କଲେଜର ନାଁ ଅଛି। ଆଉ ଘଟେରେ ନେଇଥାଏ ବାକି ଏନିକି ବନା ହେଇକି ଲଗା ହେଇଛି ନୂଆ ହିସାବରେ। କନଷ୍ଟ୍ରକ୍ସନ୍ କାମ ଚାଲିଛି, ଆଉ ଗୋଟେ କାମ ଚାଲିଛି। ଏଇଟା ହେଉଛି ଜେ ପି ଜି ହଷ୍ଟେଲ, ୟୁକୋ ବ୍ୟାଙ୍କ, ତାପରେ ଆମେ ଏଇଟା ସାମ୍ନା ସାମ୍ନି ଦିଶିଛି ଏଇଟା ଏକଲବ୍ୟ ହଷ୍ଟେଲ। ଆମେ ସିଧେ ଜମା ହିଷ୍ଟ୍ରି ଡିପାର୍ଟମେଣ୍ଟ ଓଡ଼ିଆ ଡିପାର୍ଟମେଣ୍ଟ କି ଜମା ରାସ୍ତା ଟିକେ ବାହାରେ ବାହାରେ ବୁଲମା, ଭିତରକେ ତ ଯାଇନି ହୁଏ ରହିବା। ସବୁ ଅଛି ଏଇଟା ହିଷ୍ଟ୍ରି ଡିପାର୍ଟମେଣ୍ଟ, ସାଂସ୍କ୍ରିଟ ଆଉ ଓଡ଼ିଆ ଡିପାର୍ଟମେଣ୍ଟ ଭିତରେ ଅଛି, ସୋସିଓଲୋଜି ଫିଲୋସଫି ଡିପାର୍ଟମେଣ୍ଟ ଅଛି। ରାଉଣ୍ଡଟେ କିଣିଲେ ଦେବା ଏଇ ସାଇଡ଼ରୁ ପ୍ରଶାନ୍ତ, ଆଉ ମୁଁ ଏଇଟା ଯାଉଛୁ ଏଇଟା। ଏଇଟା ହେଉଛି ଏକଲବ୍ୟ ହଷ୍ଟେଲ, ନ୍ୟୁ ଏକଲବ୍ୟ ହଷ୍ଟେଲ, ଯେଉଁଟା ତ ସେ କ୍ୟାମ୍ପସ୍ ବାହାରେ ଥିଲା କି ସିଫ୍ଟ ହେଇଛି। ଏଇଟା ହେଉଛି ଅଡିଟୋରିୟମ, ନୂଆ କରି ବନିଛି ଏଇଟା।
এটা হচ্ছে টিয়া হোস্টেল। এটা হচ্ছে জিএমর লাইব্রেরি, যেটা কি সকাল 8 রাতের 8 বাজে তো খুলছে, পিলাম পড়ছে পরে বাদ না বন্ধছি। লাইব্রেরির গার্ডেন, এটা চোর গার্ডেন। এটা হচ্ছে সিলভার জুবলি ছাত্রাবাস।